ନମସ୍କାର, ମୁଁ ଆଶୁତୋଷ। ଆଜି ଯେଉଁ କବିତା ପଢ଼ିବି ତାର ଶୀର୍ଷକ ହେଉଛି ଆବିଷ୍କାର। ମୋ ନିଜର କବିତା। ଆସନ୍ତୁ ଶୁଣିବା ଗୋଟେ ଆବିଷ୍କାରର କାହାଣୀ। ଜାଣେନି ମୋ ବାପ କିଏ, ମା କିଏ, କାହାର ସମ୍ୟକ ଉତ୍ତାପ ମେଣ୍ଟାଇବା ପାଇଁ ମୋତେ ଜନ୍ମ ଦିଆଗଲା। କେହି ଜଣେ 9 ମାସ ପେଟରେ ପାପ ଲୁଚେଇ ବୁଲି ବୁଲି ଥକି ପଡ଼ିବାରୁ ବୋଝଟାଏ କହି ଫିଙ୍ଗି ଦେଇଗଲା। ଅବା ଭାବେ ମୁଁ କାହାର କିଛି ନୁହେଁ, ତୁମ କୋଳାହଳ ଜଗତରେ ନମ୍ର ଶୂନ୍ୟ ସ୍ଥାନଟିଏ। ଭୋକ ଶୋଷ ହେଲେ ତମେ ମନେ ପଡ଼, ଜ୍ୱର ଆସି ଦେହ ହାତ ଘୋଳେଇ ପଡ଼ିଲେ ତମେ ମନେ ପଡ଼, ବୁଲା କୁକୁରଙ୍କ ମାଡ଼ଗୋଳରେ ସାକ୍ଷୀ ପଡ଼ିଲା ବେଳକୁ ତମେ ମନେ ପଡ଼, ପ୍ରବଳ ଜାଡ଼ରେ ମଞ୍ଜ ଥରି ଉଠିଲେ ତମେ ମନେ ପଡ଼। ତୁମ ସହ ସମ୍ପର୍କଟା କେବେଠୁ ଆରମ୍ଭ ସୁର ପାଉନାହିଁ, ତେବେ ଦେହର ଯାବତୀୟ ଆବଶ୍ୟକତାର ଅନ୍ୱେଷଣରେ ନିଶ୍ଚେ ତୁମକୁ ପାଇଛି। ଏଣୁ ମୋ ଆବଶ୍ୟକତାରୁ ଆବିଷ୍କାର ତମେ। ତମ ନାଁ ରୁଟି, କପଡ଼ା ଅବା ଗଛ ଚାଇ ଦେଇଥିଲେ ବେଶ୍ ଭଲ ହୋଇଥାନ୍ତା। ତମ ନାଁ ସହ ତମ କାମଗୁଡ଼ା ବେଶ୍ ଖାପ ଖାଇଥାନ୍ତା। ସେମାନେ ତୁମକୁ କୃଷ୍ଣ, ବିଷ୍ଣୁ, ଗୋପାଳ କହି ଡାକିଲେ ମୁଁ ଏସବୁରେ ଧନ୍ଦି ହେଲି ନାହିଁ। ପାଖରେ ଥିବା ଲୋକଟାକୁ ଡାକିବାର କିଛି ଆବଶ୍ୟକ ନାହିଁ। ଏଣୁ ମୁଁ ଏମାନଙ୍କ ପରି ଘଣ୍ଟ ଘଣ୍ଟା ବାଡ଼େଇ ତମ ସହ ସମ୍ପର୍କଟେ ପାଇଁ ଚିଲ୍ଲଉ ନଥିଲି। ମୁଁ ଆବିଷ୍କାରକଟିଏ। ମୋ ଆବିଷ୍କାର ସହ ତୁନି ହେଇ କଥା ହେଉଥିଲି। ନିଜ ଆବଶ୍ୟକତାକୁ ସନ୍ତର୍ପଣରେ କହିଦେଇ କୋଳରେ ମୁଣ୍ଡ ରଖି ଶୋଇ ଯାଉଥିଲି। ମୁଁ ଆବିଷ୍କାରକଟିଏ। ମୋ ଆବିଷ୍କାର ସହ ତୁନି ହେଇ କଥା ହେଉଥିଲି। ନିଜ ଆବଶ୍ୟକତାକୁ ସନ୍ତର୍ପଣରେ କହିଦେଇ କୋଳରେ ମୁଣ୍ଡ ରଖି ଶୋଇ ଯାଉଥିଲି। ନମସ୍କାର।